ବନ୍ଧୁମାନେ ଯେଉଁମାନେ କି 12th ଅର୍ଥାତ୍ ପ୍ଲସ୍ ଟୁ ପାସ୍ କରି ଘରେ ବସିଛନ୍ତି ସେମାନଙ୍କ ପାଇଁ ଗୋଟିଏ ଖୁସି ଖବର, କାରଣ ସେମାନଙ୍କ ପାଇଁ ଆସିଯାଇଛି ଅଏଲ୍ ଇଣ୍ଡିଆ ତରଫରୁ ଗୋଟିଏ ରିକ୍ରୁଟମେଣ୍ଟ ଯାହାକି 12th ପାସ୍ର କ୍ୟାଣ୍ଡିଡେଟ୍ଙ୍କ ମାନଙ୍କ ପାଇଁ। ତ ଆସନ୍ତୁ ଜାଣି ନେବା ଯେ ଏହି ଭିଡ଼ିଓ ମାଧ୍ୟମରେ ଏହି ଭ୍ୟାକେନ୍ସି ଗୁଡ଼ିକର ପୋଷ୍ଟ କ'ଣ କ'ଣ ରହିଛି ଏବଂ ଏହାକୁ କେଉଁମାନେ ଆବେଦନ କରିପାରିବେ। ଆବେଦନ କରିବାକୁ ହେଲେ ଜଣେ ପ୍ରାର୍ଥୀ ପାଖରେ କ'ଣ ସବୁ ଏଜୁକେସନ୍ କ୍ୱାଲିଫିକେସନ୍ ରହିଥିବା ଦରକାର, ଆପ୍ଲିକେସନ୍ର ଷ୍ଟାର୍ଟିଂ ଡେଟ୍ ରହୁଛି, କ୍ଲୋଜିଂ ଡେଟ୍ କ'ଣ ରହୁଛି, ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି ଏବଂ ସାଲାରୀ କ'ଣ ରହୁଛି, ସବୁକିଛି ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦେଖନ୍ତୁ ଏହି ଜବ୍ଟିର ଅର୍ଗାନାଇଜେସନ୍ ରହିଛନ୍ତି ଅଏଲ୍ ଇଣ୍ଡିଆ ଲିମିଟେଡ୍, ଯେଉଁଟାକି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ଗୋଟିଏ ଇସ୍ୟୁ ରହୁଛି। ହୁ କ୍ୟାନ୍ ଆପ୍ଲାଏ, ଅଲ୍ ଇଣ୍ଡିଆର କ୍ୟାଣ୍ଡିଡେଟ୍ମାନେ ଆବେଦନ କରିପାରିବେ, ତେଣୁ ଓଡ଼ିଶାର ସମସ୍ତ ପ୍ରାର୍ଥୀମାନେ ମଧ୍ୟ ଇନକ୍ଲୁଡ୍ ରହୁଛନ୍ତି ଏହାକୁ ଆବେଦନ କରିବା ପାଇଁ, ଉଭୟ ମହିଳା ଏବଂ ପୁରୁଷ। ପୋଷ୍ଟ ନେମ୍ କଥା ଯଦି କହିବା, ଜୁନିୟର୍ ଆସିଷ୍ଟାଣ୍ଟ ପୋଷ୍ଟ ରହୁଛି, ଟୋଟାଲ୍ ପୋଷ୍ଟ ରହୁଛି 120 ଗୋଟି ପୋଷ୍ଟ ମଧ୍ୟରୁ ରହୁଛି କି। କାଟାଗୋରି ୱାଇଜ୍ ଯଦି କଥା କହିବା, ଏସ୍ସି ପାଇଁ ରହୁଛି 8 ଗୋଟି ପୋଷ୍ଟ, ଏସ୍ଟି ପାଇଁ ରହୁଛି 14 ଗୋଟି, ଓବିସି ପାଇଁ 32, ଇଡବ୍ଲ୍ୟୁଏସ୍ ପାଇଁ 12 ଏବଂ ଅନ୍ରିଜର୍ଭ ଯେଉଁଟାକି ୟୁଆର୍ କହୁଛନ୍ତି ତାଙ୍କ ପାଇଁ 54 ଗୋଟି ଭ୍ୟାକେନ୍ସି ରହୁଛି। ତ ଆପ୍ଲିକେସନ୍ ମୋଡ୍ ଅନଲାଇନ୍ ଜରିଆରେ ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ। ଏହାର ଷ୍ଟାର୍ଟିଂ ଡେଟ୍ ହେଉଛି 1 ଜୁଲାଇରୁ ଷ୍ଟାର୍ଟିଂ ହୋଇସାରିଛି ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 15 ଅଗଷ୍ଟ 2021। ତେବେ ଆପ୍ଲିକେସନ୍ ଫିସ୍ ରହୁଛି କି, ଫର୍ ଜେନେରାଲ୍ ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 200 ରହୁଥିବା ବେଳେ ଏସ୍ସି ଏବଂ ଏସ୍ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 9 ଫିସ୍ ରହିଛି। ସେମାନେ ବିଲକୁଲ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା ଯଦି କହିବା, ମିନିମମ୍ ପାସ୍ 10th ଅର୍ ପ୍ଲସ୍ 2 ଇନ୍ ଏନି ଷ୍ଟ୍ରିମ୍ ଅର୍ ଡିପ୍ଲୋମା ୱିଥ୍ ସାର୍ଟିଫିକେଟ୍ ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ ଅଫ୍ ମିନିମମ୍ 6 ମନ୍ଥସ୍। ମେନ୍ ପଏଣ୍ଟ ଯେଉଁଟାକି ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଥିପାଇଁ ପ୍ରାର୍ଥୀ ଜଣକ 10th କିମ୍ବା ପ୍ଲସ୍ ଟୁ ପାସ୍ କରିଥିବେ ଯେକୌଣସି ଷ୍ଟ୍ରିମ୍ରେ କିମ୍ବା ଡିପ୍ଲୋମା କରିଥିବେ କମ୍ପ୍ୟୁଟର ଆପ୍ଲିକେସନ୍ରେ ମିନିମମ୍ 6 ମାସର, ତେବେ ସେମାନେ ଏହାକୁ ଆବେଦନ କରିପାରିବେ। ତା ସହିତ କମ୍ପ୍ୟୁଟରରେ ମଧ୍ୟ ନଲେଜ୍ ରହିଥିବା ଦରକାର, ଯେପରିକି MS ୱାର୍ଡ, ମାଇକ୍ରୋସଫ୍ଟ ଏକ୍ସେଲ୍, ମାଇକ୍ରୋସଫ୍ଟ ପାୱାର ପଏଣ୍ଟ ଇଟିସି। ଏବଂ ସାଲାରୀ ରହୁଛି କି, 26,600 ପର୍ ମନ୍ଥର ସାଲାରୀ ରହୁଛି, ଯାହାକି ଗୋଟେ ଗୁଡ୍ ସାଲାରୀ ରହୁଛି। ଏଜ୍ ଲିମିଟ୍ ରହୁଛି ଫର୍ ଜେନେରାଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 18-30 ବର୍ଷ ଏବଂ ଏସ୍ସି ଏସ୍ଟି କ୍ୟାଣ୍ଡିଡେଟ୍ଙ୍କ ପାଇଁ 18-35 ବର୍ଷ ଏବଂ ଓବିସି କ୍ୟାଣ୍ଡିଡେଟ୍ଙ୍କ ପାଇଁ 18-33 ବର୍ଷ ଏଜ୍ ଲିମିଟ୍ ରହୁଛି। ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖନ୍ତୁ, ନା ପ୍ରଥମେ ଆପଣଙ୍କୁ ଗୋଟେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବାକୁ ପଡ଼ିବ, ତା ସହିତ ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ ଜେନେରାଲ୍ ନଲେଜ୍ରୁ ଆସିବ 20% ମାର୍କ, ରିଜୋନିଙ୍ଗ ଆଣ୍ଡ ଆରିଥମେଟିକ୍ରୁ ଆସିବ 20% ମାର୍କ ଏବଂ ଡୋମେନ୍ ଆଣ୍ଡ ଟେକ୍ନିକାଲ୍ ନଲେଜ୍ରୁ ଆପଣଙ୍କର 60% ମାର୍କ ଆସିବ। ଏବଂ କ୍ୱାଲିଫାଇଙ୍ଗ ମାର୍କ କ'ଣ ରହୁଛି ଦେଖନ୍ତୁ, ନା ଏସ୍ସି ଏସ୍ଟିଙ୍କ ପାଇଁ 40% କ୍ୱାଲିଫାଇଙ୍ଗ ମାର୍କ ରହୁଥିବା ବେଳେ ଅଦର କ୍ୟାଣ୍ଡିଡେଟ୍ଙ୍କ ପାଇଁ 50% କ୍ୱାଲିଫାଇଙ୍ଗ ମାର୍କ ରହୁଛି। ତେବେ ବନ୍ଧୁମାନେ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଏହି ଜବ୍ଟିକୁ ଆବେଦନ କରିବାକୁ, ତେବେ ଆବେଦନ କରିନିଅନ୍ତୁ ଏବଂ ଏହାର ଅଫିସିଆଲ୍ ନୋଟିଫିକେସନ୍ର ଲିଙ୍କ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ମିଳିଯିବ, ଆପଣ ଏହାକୁ ଡାଉନଲୋଡ଼୍ କରି ଭଲ ଭାବରେ ପଢ଼ି ନିଅନ୍ତୁ।